ହ୍ୟାଲୋ ହାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଯୋଉ ଟପିକ ରଖା ହେଇଛି, ଆଜି ଟପିକ ହଉଛି ସିଏଏ, ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବା ଭାରତୀୟ ଯୋଉ ନାଗରିକ ସଂଶୋଧନ ଆଇନ। ତ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାମାନଙ୍କୁ ଅନୁରୋଧ କରିବି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଯୋଉ ବେଲ୍ ଆଇକନ ଅଛି, ବେଲ୍ ଆଇକନ ଉପରେ ଅନ୍ କରିଦିଅନ୍ତୁ, ଯାହାକି ଆମର ନେକ୍ସଟ ଯୋଉ ଭିଡିଓ ମାନେ ଆସିବ, ଆପଣ ମାନେ ଆରାମସେ ନୋଟିଫିକେସନ ପହଞ୍ଚି ପାରିବ ଆପଣଙ୍କ ପାଖରେ ଏବଂ ଆପଣ ଦେଖିପାରିବେ। ତ କଥା ଉଠୁଛି, ସିଏଏ କଣ ଆଉ କଣ ପାଇଁ ଏଟାକୁ ଅଣାଗଲା, ଏହାର କାରଣ କଣ, ଏହାର ଗୁରୁତ୍ୱ କଣ ରହୁଛି? ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଆଗାମୀ ଆଉ ମାତ୍ର ଗୋଟେ ମାସ ଭିତରେ ଆମର 2024ରେ ସାଧାରଣ ନିର୍ବାଚନ ହବାକୁ ଯାଉଛି। ପୁରା ଦେଶରେ ସାଧାରଣ ନିର୍ବାଚନକୁ ନେଇକି ବର୍ତ୍ତମାନ ମାହୋଲ ପୁରା ସରଗରମ ଅଛି। ତ ଏତିକି ବେଳେ କଣ ପାଇଁ କେନ୍ଦ୍ର ସରକାର ଏଇ ଯୋଉ ସିଏଏ ବା ନାଗରିକ ସଂଶୋଧନ ଯୋଉ ଆଇନ ଅଛି, ତାକୁ କଣ ପାଇଁ ଆଣିଲେ ଆଉ ଆକୁ କେବେଠାରୁ ଆର ମାନେ ଆରମ୍ଭ ହେଲା, ତ ଏ ସବୁକୁ ନେଇକି ଆଜି ଆମେ ଏକ ବିସ୍ତୃତ ଭାବେ ଆଲୋଚନା କରିବା। ତେଣୁକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଯେଉଁମାନେ ନୂଆ ଦର୍ଶକ ମାନେ ମଧ୍ୟ ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିବେ, କାହିଁକିନା ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ତଥ୍ୟକୁ ନେଇକି ଆଜି ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ତ ମୁଁ ଆଶା କରୁଛି, ଆପଣମାନେ ପୂର୍ବରୁ ଯେଉଁ ଭଲ ପାଇବା ଦେଇଥିଲେ ମୋ ପ୍ରତି, ଯୋଉ ଭିଡିଓରେ ଭଲ ପାଇବା ଦେଇଥିଲେ, ତ ସେଇଭଳି ଭଲ ପାଇବା ରହୁ, ଆମ ଉପରେ ରହୁ ଏବଂ ଚ୍ୟାନେଲ ଉପରେ ମଧ୍ୟ ରହୁ, ତାକି ଆଗାମୀ ଦିନରେ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡିଓକୁ ନେଇକି ଆପଣ ସମ୍ମୁଖରେ ମୁଁ ଉପସ୍ଥାପନ କରିବି। ତ କଥା ଉଠୁଛି, ସିଏଏ କେବେ ଆରମ୍ଭ ହେଲା? ତ 2019ରେ ଯେତେବେଳେ ଦ୍ୱିତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଗ୍ରହଣ କଲେ, ତ ଏଇ ଯୋଉ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ କୁ ପାର୍ଲାମେଣ୍ଟରେ ଉପସ୍ଥାପନ କରାଗଲା ଏବଂ ତାର ଦିଟା ଗୃହ ଯୋଉ ହଉଛି ଲୋକସଭା ଏବଂ ରାଜ୍ୟସଭାରେ ଏଟାକୁ ପାରିତ କରାଗଲା ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଗଲା ଏହା ଆଇନରେ କାର୍ଯ୍ୟକାରିତା ହବା ପାଇଁ। ତ ସେ ସମୟରେ ଆପଣ ଦେଖିପାରୁଥିବେ, ପୁରା ଦେଶରେ ସିଏକୁ ନେଇକି ଚାରିଆଡେ ହିଂସା କରାହେଇଛି, ବିରୋଧ ମଧ୍ୟ କରାହେଲା। ତ ଏବଂ ଭ୍ରମ ଚିନ୍ତାଧାରା ମଧ୍ୟ ଲୋକଙ୍କ ଭିତରେ ପହଞ୍ଚାଗଲା କି ଏଇ ଆକ୍ଟଟା ଯଦି ଏଇଟା କାର୍ଯ୍ୟକାରୀ ହଉଛି, ତାହେଲେ ଭାରତରେ ଯେଉଁମାନେ ବସବାସ କରୁଛନ୍ତି ନାଗରିକ ଭାବେ, ତ ସେମାନଙ୍କର ନାଗରିକତ୍ୱ ମଧ୍ୟ କଟିଯିବ। ତ ଏହାକୁ ନେଇ ମଧ୍ୟ ଗୋଟେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲା, କାହିଁକି ନା ସ୍ୱାଭାବିକ କଥା, କାହିଁକି ନା ଯେହେତୁ ଭାରତରେ ଆମେ ମାନେ ଏତେ ବର୍ଷ ହେଲା ରହି ଆସିଲୁଣୁ, ତ ଏ ବିଲ୍ କୁ ନେଇକି ମଧ୍ୟ କିଛି ଲୋକ ଭୟଭୀତ ହେଇଗଲେ। ତ ସେମାନେ ଭୟଭୀତ ନ ହବା ପାଇଁ ମଧ୍ୟ କେନ୍ଦ୍ର ସରକାର ଦେଶର ସବୁ ଅନୁଷ୍ଠାନ ଠାରୁ ଆରମ୍ଭ କରିକି ସଂଗଠନ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରାଗଲା। ଏହା ଉପରେ ଏ ଆଇନ କଣ, ହଁ, ତ ଏ ବିଷୟରେ ସବୁ ବିସ୍ତୃତ ଆଲୋଚନା ହେଲା ପରେ 2019ରେ ଏଇଟା ପାରିତ ହେଇଯାଇଥିଲା। କିନ୍ତୁ ବିଳମ୍ବରେ ଏଟା କାର୍ଯ୍ୟକାରିତା କରାଗଲା, ଯେହେତୁ ଦେଶରେ ବହୁତ ଗୁଡେ ଜିନିଷ ଚାଲିଛି, ଅସହିଷ୍ଣୁତା ଉପରେ ମଧ୍ୟ ଲୋକ କିଛି ପ୍ରଶ୍ନ ଉଠାଇଲେ। ତ ଯାହା ହଉ, ଧନ୍ୟବାଦ ଦେବି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ କେବେ ଆମେ ଭାରତର ନାଗରିକ ହେଇପାରିବୁ। ତ ସେମାନଙ୍କ ପାଇଁ ଗୋଟେ ବଡ ଖୁସିର ଖବର। ତ ଏଇ ଯୋଉ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ, ଏହା ମାଧ୍ୟମରେ ମୁଖ୍ୟତଃ ତିନିଟି ଦେଶର ଯୋଉ ଶରଣାର୍ଥୀ ଅଛନ୍ତି, ସେମାନେ ଲାଭବାନ ହେଇପାରିବେ। ସେ ତିନୋଟି ଦେଶ ହଉଛି ଆମର ପଡୋଶୀ ଦେଶ, ଯିଏକି ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ତ ସେଇ ଦେଶ ମାନଙ୍କରୁ ଆସିଥିବା ଶରଣାର୍ଥୀ କେବଳ ଅଣ ମୁସଲିମ ହେଇଥିବା ଦରକାର। ଅଣ ମୁସଲିମ ଏଇଥିପାଇଁ ହେଇଥିବା ଦରକାର, ତାହାକୁ ନେଇ ମଧ୍ୟ ମୁଁ ଏଇ ଭିଡିଓରେ ହିଁ ସବୁ ଉପସ୍ଥାପନ କରିବି, କଣ ପାଇଁ ଅଣ ମୁସଲମାନ ହେଇଥିବା ଦରକାର, କାହିଁକି ମୁସଲିମ ଲୋକଙ୍କୁ ଦିଆଯାଉନି। ତ ଅଣ ହିନ୍ଦୁ, ତା ମାନେ ଆପଣଙ୍କର ହିନ୍ଦୁ ହେଇଥିବେ କିମ୍ବା ଶିଖ ହେଇଥିବେ, ଜୈନ ହେଇଥିବେ, ପାର୍ସି ହେଇଥିବେ, ଖ୍ରୀଷ୍ଟିଆନ ହେଇଥିବେ। ତ ଏଇଭଳି କମ୍ୟୁନିଟିର ଲୋକଙ୍କୁ କେନ୍ଦ୍ର ସରକାର ନାଗରିକ ପାଇଁ ଦେବେ ଏବଂ 30 ଡିସେମ୍ବର 2014 ପୂର୍ବରୁ ଅନ୍ୟୁନ 6 ବର୍ଷ ଧରି ସେମାନେ ଭାରତରେ ରହି ଆସୁଥିବା ଦରକାର। ତାହେଲେ ଯାଇକି ସେମାନେ ଆମର ଯୋଉ ସିଏଏ ର ଗୋଟେ ପୋର୍ଟାଲ ଖୋଲିଛି, ମୁଁ ଭିଡିଓରେ ମଧ୍ୟ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ସେ ଲିଙ୍କରେ ଯାଇକି ମଧ୍ୟ ଦେଖିପାରିବେ। ସେ ଲିଙ୍କରେ ଯାଇକି ଆପଣ ଯୋଉମାନେ ଶରଣାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେହେତୁ ଭିଡିଓଟା ଓଡିଆରେ କରୁଛି, ତ ଯଦି ଲୋକଙ୍କର ଡିମାଣ୍ଡ ବଢିବ, ତାହେଲେ ମୁଁ ହିନ୍ଦୀରେ ମଧ୍ୟ ଏଟାକୁ ନେଇକି ଆସିବି। ତ ବର୍ତ୍ତମାନ ଆପଣମାନେ ମନେ ରଖିଲେ ତିନୋଟି ଦେଶ ଏବଂ ଛଅଟି ଧର୍ମର ଲୋକଙ୍କୁ ଗୁରୁତ୍ୱ ଦଉଛନ୍ତି କେନ୍ଦ୍ର ସରକାର, କେବଳ ଅଣ ମୁସଲମାନ। କାହିଁକି ମୁସଲମାନ ନୁହେଁ? ତ କହି ରଖିବାକୁ ଚାହେଁ, ଏଠି ମୁଁ କିଛି କମ୍ୟୁନାଲିଜିମ କ୍ରିଏଟ କରୁନି, କାହିଁକିନା ମୁସଲମାନ ଆମେ ଯେହେତୁ ଭାରତ ହଉଛି ଗୋଟେ ସର୍ବବୃହତ୍ତମ ଗଣତାନ୍ତ୍ରିକ ଦେଶ, ଏଠି ଆମେ ସବୁ ଧର୍ମର ଲୋକଙ୍କୁ ସମ୍ମାନ ଦଉ ଏବଂ ଭାଇଚାରାରେ ମଧ୍ୟ ଆମେ ମାନେ ବାନ୍ଧି ହେଇକି ରହିଛୁ ଏବଂ ଆଗକୁ ମଧ୍ୟ ରହିଥିବୁ। କଥା ଉଠୁଛି, ଯେତେବେଳେ 1947 ମସିହାରେ ଆମ ଦେଶର ବିଭାଜନ ଘଟିଲା, ସେତେବେଳେ ଯିଏ ଆମର ଅଛନ୍ତି ଜଣେ ବ୍ରିଟିଶର ଓକିଲ, ତାଙ୍କ ନାଁ ହଉଛି ଆପଣଙ୍କର ସାଇରିଲ ରେଡକ୍ଲିଫ। ସାଇରିଲ ରେଡକ୍ଲିଫ ନାମକ ଜଣେ ଓକିଲ ଇଂଲଣ୍ଡର, ସେ ଭାରତକୁ ଆସିଥିଲେ ଏବଂ ସେ 6 ବର୍ଷ ସମୟ ମାଗିଥିଲେ ଯେ କି ମାନେ ଡିଭିଜନ ଯୋଉ ଡିଭାଇଡ କରାହବ ଭାରତକୁ। ତ 6 ମାସ ସମୟ, 6 ମାସ ସମୟ ମାଗିଥିଲେ, 6 ବର୍ଷ। କିନ୍ତୁ ତାଙ୍କୁ 4 ମାସ ଭିତରେ କାମ ସାରିବା ପାଇଁ ପ୍ରେସର କରାଗଲା ବା ମାନସିକ ଚାପ ତାଙ୍କ ଉପରେ ପଡିଲା, ଯାହା ଫଳରେ କି ଯେହେତୁ ସେ ଭାରତକୁ ପ୍ରଥମ ଥର ଆସିଥିଲେ, ତ ଭାରତର ଲୋକଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଏବଂ ଭାରତର ଭୌଗୋଳିକ ସ୍ଥିତିକୁ ମଧ୍ୟ ସେ କିଛି ବିଚାର ନ କରି, ସେତେବେଳେ ସେ ହଠାତ୍ ମୁସଲମାନକୁ ନେଇକି ଉତ୍ତର ଏବଂ ପଶ୍ଚିମ, ସରି, ଉତ୍ତର ପଶ୍ଚିମ ଏବଂ ପୂର୍ବ ଏକୁ ନେଇକି ପାକିସ୍ତାନ ଗଠନ କରାଗଲା। ଆଉ କାଳକ୍ରମେ ପୂର୍ବ ପାକିସ୍ତାନ, ଯୋଉଟା କି ବାଂଲାଦେଶରେ ରୂପାନ୍ତରିତ ହେଲା। ଏବଂ ଆପଣ ମାନେ ଦେଖିଥିବେ, ଯେତେବେଳେ ଦେଶର ବିଭାଜନ ହେଲା, ସେତେବେଳେ ଲକ୍ଷ ଲକ୍ଷ ହିନ୍ଦୁ ମାନଙ୍କୁ ମାନେ ଯେତେବେଳେ ଯିବା ଆସିବା ଯୋଉ ହେଲା ପାକିସ୍ତାନରେ, ଯେତେବେଳେ ସେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଯେତେବେଳେ ପାକିସ୍ତାନର ସ୍ୱାଧୀନତା ହେଲା, ସେ ସମୟରେ ଦେଖିବେ ଲକ୍ଷ ଲକ୍ଷ ଯୋଉ ଟ୍ରେନଟା ଯେତେବେଳେ ଯାଇକି ଲାହୋରରେ ପହଞ୍ଚିଲା, ଆପଣ ଦେଖିବେ ସେ ଟ୍ରେନରେ ଖାଲି ଲାଶ ହିଁ ଲାଶ ଥିଲା, ମାନେ ଶବ ସବୁ ଗଦା ଗଦା ଶବ ହିଁ ହେଇକି ଯାଇଥିଲା। ସେ ବହୁତ ସେ ଦୁଃଖଦ ଘଟଣା ନ କହିବା ଭଲ। ତ ସେ ଯୋଉ ଲକ୍ଷ ଲକ୍ଷ ହିନ୍ଦୁ ଏବଂ ଖାଲି ହିନ୍ଦୁ ନୁହେଁ, ତା ଦେହରେ ମୁସଲମାନ ଲୋକ ମଧ୍ୟ ପ୍ରାଣ ଆହୁତି ଦେଇଛନ୍ତି। ତ ଏସବୁ କଣ ପାଇଁ ହେଲା? ସିଏ ତ ବହୁତ କଥା, ସେଟା ରାଜନୀତି ଆଡକୁ ପଳେଇବ। ଯେହେତୁ କଂଗ୍ରେସ ସେତେବେଳେ ଆମର ଯିଏ ବାପୁ ଥିଲେ ଏବଂ ଜବାହରଲାଲ ନେହେରୁ ଥିଲେ, ତ ସେମାନଙ୍କ ଭିତରେ ବୁଝାମଣା ଯୋଗୁ ସେ ଯାହା ବି ହେଲା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଦେଶର ବିଭାଜନ ଘଟିଥିଲା, ସେତେବେଳେ ଆମର ଭାରତରେ ଥିଲେ 18 ଶତକଡ଼ା, ମାନେ 18% ହିନ୍ଦୁ ଥିଲେ, ସରି, ହିନ୍ଦୁ ନୁହଁ, ଶରଣାର୍ଥୀ ଥିଲେ, ଯୋଉମାନେ କି ପାକିସ୍ତାନରୁ, ଆଫଗାନିସ୍ତାନରୁ ଆସିଥିଲେ। ଏବଂ ଭାରତରେ ଥିଲେ ସେ 18 ଶତକଡ଼ା, ଯୋଉଟା କି 2000 ମସିହାର ଜନଗଣନା ଅନୁଯାୟୀ ସେମାନଙ୍କର ସଂଖ୍ୟା ବର୍ତ୍ତମାନ 21 ଶତକଡ଼ାରେ ପହଞ୍ଚିଲା। ଆପଣ ମନେ ରଖନ୍ତୁ, 1947 ମସିହାରୁ ନେଇକି 2000, ପାଖାପାଖି ଧରି ନିଅନ୍ତୁ 53 ବର୍ଷ। 53 ବର୍ଷ ଭିତରେ ସେମାନଙ୍କ ସଂଖ୍ୟା ତିନି ଗୁଣା ବଢିଲା, 3% ବଢିଲା। କିନ୍ତୁ ଯେତେବେଳେ ବାଂଲାଦେଶର କଥା କହିବା, ଯୋଉଟା କି ଆଗରୁ ପାକିସ୍ତାନରେ ଥିଲା, ସେଠି 19 ଶତକଡ଼ା ଥିଲେ, ଯାହାକି 2000 ମସିହାରେ ସେଟା ହେଇଯାଇଛି 8 ଶତକଡ଼ା। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କି ପାକିସ୍ତାନରେ ଥିଲେ 21 ଶତକଡ଼ା। ଆପଣ ଡାଟାଟାକୁ ମନେ ରଖନ୍ତୁ, 21 ଶତକଡ଼ା ଥିଲେ ଶରଣାର୍ଥୀ, କିନ୍ତୁ ଆଜି ତାଙ୍କ ସଂଖ୍ୟା ହଉଛି 1% ବି ନାହିଁ, 0.8%, ମାନେ 2000 ମସିହାରେ ଥିଲେ। ତ ଏବେ କଣ ଥିବ ଶରଣାର୍ଥୀ ମାନଙ୍କ ସଂଖ୍ୟା, ଆପଣ ଭାବନ୍ତୁ। ତ ଯୋଉମାନେ ଯୋଉ ଆମର ସିକୁଲାରିଜିମ ମାନେ ମାନେ କହୁଛନ୍ତି ଯେ ଭାରତରେ ଶରଣାର୍ଥୀଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ପାକିସ୍ତାନରେ ଶରଣାର୍ଥୀଙ୍କ ସଂଖ୍ୟା କମି କମି ଚାଲିଛି। ତ ସିକୁଲାରିଜିମ ବାଲାଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ମାନେ ଥରେ ପାକିସ୍ତାନ ଆଉ ବାଂଲାଦେଶରେ ଯାଇକି ଆପଣ ଏଇ ଭଏସଟା ଆପଣ ରାଇଜ କରନ୍ତୁ, ଆପଣ ଜାଣିପାରିବେ। ଆପଣ ଏଠି ଯୋଉ ବସିକି ମିଡିଆରେ ଏବଂ ସୋସିଆଲ ମିଡିଆରେ ଯୋଉ ଖାଲି ଲେଖି ଦଉଛନ୍ତି, ସିକୁଲାରିଜିମ ର କଥା ହଉଛନ୍ତି, ତାହେଲେ କୁଆଡେ ଗଲା ସିକୁଲାରିଜିମ? ଯେତେବେଳେ କେରଳରେ ଆମର ଗୋମାତାଙ୍କୁ କାଟିକି ରୋଡ ଉପରେ ପକେଇ ଦଉଛନ୍ତି, ସେଠି ସିକୁଲାରିଜିମ ଆପଣ ଦେଖଉଛନ୍ତି? ଆପଣ ଯାଆନ୍ତୁ ହାଇଦ୍ରାବାଦ, ଦେଖିବେ ସେଠି କେମିତି କଟା ହଉଛି। କୋଲକାତା ଯାଆନ୍ତୁ, ଦେଖିବେ ମେଟିଆ ବ୍ରିଜ କେମିତି କଟା ହଉଛି। ତ ସେଇ ସିକୁଲାରିଜିମ ବାଲା ଖାଲି ବଡ ବଡ କଥା କୁହନ୍ତି, କିନ୍ତୁ କାମରେ କିଛି କରିକି ଦେଖାନ୍ତିନି। ସେ ଯାହା ବି ହଉ, ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ଭାରତରେ ଶରଣାର୍ଥୀଙ୍କ ସଂଖ୍ୟା ବଢୁଥିବା ବେଳେ ପାକିସ୍ତାନ ଏବଂ ବାଂଲାଦେଶରେ ଶରଣାର୍ଥୀଙ୍କ ସଂଖ୍ୟା କମୁଛି। ତ ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ କି ତାଙ୍କର ଗୋଟେ ବଡ ପଦକ୍ଷେପ ସେ ନେଇଛନ୍ତି 2024 ସାଧାରଣ ନିର୍ବାଚନ ପୂର୍ବରୁ। ଆଉ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏହା ଦ୍ୱାରା ପାଖାପାଖି 30,000 ଉର୍ଦ୍ଧ୍ୱ ଶରଣାର୍ଥୀ ସେମାନେ ଭାରତରେ ନାଗରିକତ୍ୱ ପାଇପାରିବେ ଏବଂ ଆହୁରି ମଧ୍ୟ ସେମାନଙ୍କ ସଂଖ୍ୟା ବଢିବ ଆଗାମୀ ଦିନରେ। ତ ଏଠି ନେଇ ବର୍ତ୍ତମାନ ବହୁତ ରାଜନୈତିକ ଦଳ, ଯେ ପ୍ରମୁଖ ରାଜନୈତିକ ଦଳର କଥା କହୁଛି, ଯେମିତି କି କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ ଏବଂ ରିଜିଓନାଲ ପାର୍ଟି ଯେମିତି ରହିଲେ କୋଲକାତାର ଟିଏମସି ହଉ, ଆମର ସମାଜବାଦୀ ପାର୍ଟି ହଉ, ଏମାନେ ବର୍ତ୍ତମାନ ଏକୁ ନେଇକି ବର୍ତ୍ତମାନ ଦେଶରେ ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି ବା ଦଙ୍ଗା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ଆପଣଙ୍କୁ ଏଇ ସାମାନ୍ୟ ଭିଡିଓ ମାଧ୍ୟମରେ ମୁଁ ସେମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛି ଯେ ଦେଖନ୍ତୁ, କଣ ପାଇଁ ମୁସଲମାନ ମାନଙ୍କୁ ଦିଆଯାଉନି? କାହିଁକିନା ମୁସଲମାନଙ୍କ ପାଇଁ ଏବେ ବର୍ତ୍ତମାନ ବିଚାର ଚାଲିଛି। ତ ଯେହେତୁ ବର୍ତ୍ତମାନ ତାଙ୍କ ଦେଶରେ ଆମର ଶରଣାର୍ଥୀ ମାନଙ୍କ ସଂଖ୍ୟା କମି କମି ଯାଉଛି, ତ ସେଠି ଯଦି ହିନ୍ଦୁତ୍ୱବାଦୀ ହିନ୍ଦୁତ୍ୱ ମାନଙ୍କର ଦେଖିବେ, ପାକିସ୍ତାନରେ ଆଜି ହିନ୍ଦୁ ମନ୍ଦିର ନାହିଁ। ପାକିସ୍ତାନରେ ହିନ୍ଦୁ ମା ଭଉଣୀଙ୍କୁ ଅତ୍ୟାଚାର କରାହଉଛି, ବଳପୂର୍ବକ ସେମାନଙ୍କୁ ଧର୍ମାନ୍ତୀକରଣ କରାହଉଛି। ତାଙ୍କର ହିନ୍ଦୁ ମାନଙ୍କୁ ନେଇକି ତାଙ୍କୁ ମୁସଲିମ ଜାତିରେ ସେମାନଙ୍କୁ ଜୋର ଜବରଦସ୍ତି ତାଙ୍କୁ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ପାକିସ୍ତାନର ଯୋଉ ପୂର୍ବତନ କ୍ରିକେଟର ଥିଲେ, ସେ ମଧ୍ୟ ଜଣେ ହିନ୍ଦୁ ଥିଲେ ଏବଂ ଡ୍ୟାନିଶ କେନେରିଆ, ମୁଁ ତାଙ୍କ ନାଁ କହୁଛି, ଡ୍ୟାନିଶ କେନେରିଆ, ତାଙ୍କର ସୋସିଆଲ ମିଡିଆ ସାଇଟରେ ସେ ଯାହା କହିଥିଲେ ଯେ ପାକିସ୍ତାନରେ କେଉଁଭଳି ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି, ହିନ୍ଦୁ ଝିଅ ବୋହୂଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ନେଇକି ମଧ୍ୟ କୌଣସି ଗଣମାଧ୍ୟମ ପାକିସ୍ତାନର ତାଙ୍କ ସ୍ୱରକୁ ପ୍ରତିପାଦନ କରାଯାଉଛି। ଯେତେବେଳେ ଭାରତର ଗଣମାଧ୍ୟମରେ ଏହା ପରିପ୍ରକାଶ ହଉଛି, ସେତେବେଳେ କୁଆଡେ ଶୋଇ ରହିଛନ୍ତି ଆମର ଏଇ ଯୋଉ ସିକୁଲାରିଜିମ ବାଲା, ସୋ କଲ୍ଡ ସିକୁଲାରିଜିମ? ତ କଥା ହଉଛି, ଯେତେବେଳେ ଭାରତର କଥା ଉଠିଛି, ଆମେ ଏଠି ସର୍ବ ଗଣତନ୍ତ୍ର ଆଉ ଭାରତ ହଉଛି ଗୋଟେ ସବୁଠାରୁ ବଡ ଗଣତାନ୍ତ୍ରିକ ଦେଶ। ତ ଗଣତନ୍ତ୍ରକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ, ଏବେ ମଧ୍ୟ ଦଉଛୁ ଏବଂ ଆଗକୁ ମଧ୍ୟ ଦେବୁ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, ଏଇଟା ସମସ୍ତେ ଆମେ ଚାହୁଁଛୁ। ଯେମିତି ବର୍ତ୍ତମାନ ବିଶ୍ୱରେ 57ଟି ମୁସଲିମ ରାଷ୍ଟ୍ର ଅଛି, ତ ସେଠି ମଧ୍ୟ ମୁସଲିମ ରାଷ୍ଟ୍ରରେ ମଧ୍ୟ ହିନ୍ଦୁ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ଅଲଗା ଧର୍ମ ରହୁଛନ୍ତି, କିନ୍ତୁ ସେମାନେ ମୁସଲିମ ରାଷ୍ଟ୍ର ଘୋଷଣା କରୁଛନ୍ତି। ତ ଭାରତ କଣ ପାଇଁ ଗୋଟେ ହିନ୍ଦୁ ରାଷ୍ଟ୍ର ଘୋଷଣା ହେଇପାରିବ ନାହିଁ? ତ ଏଇ ଛୋଟିଆ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ମଧ୍ୟ ପଚାରୁଛି। ମୁଁ ଆଶା କରୁଛି ଏ ଭିଡିଓରେ ଆପଣ କେମିତି ଲାଗିଲା, ଆପଣ ନିଶ୍ଚୟ ମତାମତ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋର କୋଶ୍ଚିନ୍ ହଉଛି, ଯଦି ହିନ୍ଦୁ ରାଷ୍ଟ୍ର ମୁସଲମାନ କଣ୍ଟ୍ରିରେ ସେମାନେ ମୁସଲିମ କଣ୍ଟ୍ରି କରିପାରୁଛନ୍ତି, ତ ଭାରତରେ ବର୍ତ୍ତମାନ 140 କୋଟି ଯଦି ଆମେ ଭାରତୀୟ ହେବୁ, ତା ଦେହରୁ ଆମେ ପାଖାପାଖି 90 କୋଟି ଭଳିଆ ଭାରତୀୟ ହଉଛନ୍ତି ହିନ୍ଦୁ। ଆମର ମେଜୋରିଟି ସଂଖ୍ୟା ଅଧିକ ଅଛି, କିନ୍ତୁ କଣ ପାଇଁ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରାଯାଇ ଯିବ ନାହିଁ? ତ ଏ କୋଶ୍ଚିନ୍ ହଉଛି। ଏବଂ ସିଏ ସମ୍ପର୍କରେ ଯଦି ଆଉ କୌଣସି କିଛି ଜିନିଷ ଆପଣ ଜାଣିବାକୁ ଚାହିଁବେ, ବହୁତ ଗୁଡେ ତଥ୍ୟ, ତ ସବୁ ଜିନିଷ ଏକା ସାଙ୍ଗରେ କରିହେବନି। ଆଉ ମୁଁ ପାର୍ଟ ବାଇ ପାର୍ଟ ଭିଡିଓ କରିବି। ତାପରେ ମୁଁ ନେକ୍ସଟ ଭିଡିଓରେ ଏନଆରସି କଣ, ସେ ଉପରେ ଗୋଟେ ମଧ୍ୟ ଭିଡିଓ ବନେଇବି। ତ ମୁଁ ଆଶା କରୁଛି ଆପଣ ମାନେ ନିଶ୍ଚୟ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଭିଡିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଯୋଉମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ ଦବେଇ ଦିଅନ୍ତୁ ଆଗାମୀ ନୋଟିଫିକେସନ ପାଇବା ପାଇଁ। ତ ଏତିକି କହିକି ମୁଁ ମୋର ଭିଡିଓକୁ ପରିସମାପ୍ତି କରୁଛି। ଜୟ ଜଗନ୍ନାଥ।